ଶୁଣନ୍ତୁ ଧାରାବାହିକ ଗଳ୍ପ କୁସୁମପୁର କେତକୀର ଭାଗ 13 ଗଳ୍ପିକା ମୋନାଲିସା ଭଞ୍ଜ। ଅଚାନକ ମୋର ଏ ପ୍ରକାର ପ୍ରତିକ୍ରିୟା ଓ ଆଚରଣରେ ବାକ୍ଶୂନ୍ୟ ହୋଇଯାଇଥିଲା କେତକୀ। ତ୍ରସ୍ତା ହରିଣୀଟିଏ ପରି ସ୍ଥାଣୁ ହୋଇ ତା ପ୍ରକୋଷ୍ଠର କାନ୍ଥ ଦେହରେ ସାହାରା ନେଇଥିଲା ସିଏ। ତାକୁ ଘେରି କିଛି ଦୂରତାରେ ମୋର ଦୁଇ ବାହୁ ଏକ ବଳୟର ଶୃଙ୍ଖଳ ପ୍ରଚେଷ୍ଟାରେ ଥିଲେ। ତାଠାରୁ ମୋ ଭାବନାର ପ୍ରତିଦାନ ହାସଲ କରିବା ନିମନ୍ତେ ମୁଁ ଅପେକ୍ଷା କରିଥିଲି। ଦୁହିଁଙ୍କ ଓଠ ମଧ୍ୟରେ ଥିଲା ମାତ୍ର କେଇ ଇଞ୍ଚର ଦୂରତା। ଏତେ ପାଖରୁ କେତକୀକୁ ଦେଖି ନିୟନ୍ତ୍ରଣାଧୀନ ମନଟା ମୋର ଅନାୟତ ହେବାକୁ ବସିଥିଲା। କେତକୀକୁ ଆବଦ୍ଧ କରି ରହିଥିବା ବଳୟରୁ ଏକ ହାତ ନେଇ ମୁହଁରେ ଢଙ୍କା ତା ଦୁଇ ହାତ ବାହାର କରି ଧୀର ଭାବରେ କହିଲେ, ମତେ ଚାହା କେତକୀ, ଆଖିରେ ଆଖି ରଖି ଉତ୍ତର ଦେବାକୁ ଚେଷ୍ଟା କର। ଅଚାନକ କେତକୀର ଧକ୍କାରେ ପଡ଼ି ଯାଉଁ ନିଜକୁ ସମ୍ଭାଳି ନେଇ ଦେଖେ ତ କେତକୀ ଦୌଡ଼ି ଯାଇ ଝରକା ପାଖରେ ନିଜକୁ ସ୍ୱାଭାବିକ କରିବାର ଅପଚେଷ୍ଟା କରୁଛି। ତାର ସମସ୍ତ ଶାରୀରିକ ପ୍ରତିକ୍ରିୟାରେ ସବୁ ବୁଝା ପଡ଼ୁଥିଲା। ତା ଉଠର କମ୍ପନ ହୃଦୟର ଖରଶ୍ୱାସକୁ ଭୃକ୍ଷେପଣ କରି ନିକଟକୁ ଯାଇ ତାର ଦୁଇ ବାହୁକୁ ମୁଁ ଧରି ପଚାରିଲି ତାକୁ, ମୋର ଉତ୍ତର ଆବଶ୍ୟକ କେତକୀ, ଏବେ ପୁଣି ଏହି କ୍ଷଣି ଆପଣ ଏଠାରୁ ଚାଲିଛନ୍ତୁ, ପ୍ଲିଜ୍। ନା, ମୋତେ ମୋ ପ୍ରଶ୍ନର ଉତ୍ତର ମିଳିଯିବା ଦରକାର, ତାପରେ ଯାଇ ମୁଁ ଯିବି। ନିଜ ଦୁର୍ବଳତାକୁ ଛପିବାକୁ ଯାଇ ଯେଉଁ ଅପଚେଷ୍ଟା ସେ କରୁଥିଲା ତାହା ମୋ ଅଣାୟତପଣର ବେଶୀ କାରଣ ଥିଲା। ମୋର ଏ ପ୍ରକାର ପାଗଳାମୀ ଦେଖି ସେ ଭୀତତ୍ରସ୍ତ ହୋଇପଡ଼ିଥିଲା। ବୁଝୁଥିଲେ ବି ମୋର ତାଠାରୁ ପ୍ରତ୍ୟୁତ୍ତର ନେଇ ଫେରିଯିବାର ଜିଦ୍ ବହୁତ ବଢ଼ିଯାଇଥିଲା। ତା ଭାବାନ୍ତରକୁ ଭୃକ୍ଷେପଣ କରି ମୁଁ ମୋର ନିଜ ଇପ୍ସିତ ଦାବି ପୂରା କରିବାକୁ ତାକୁ ଏକ ପ୍ରକାର ବାଧ୍ୟ କରୁଥିଲି। ଶେଷକୁ ନିରୁପାୟ ଭାବରେ କାନ୍ଦି ଉଠିଥିଲା ବିଚାରୀ। ଠିକ୍ ଶିଶୁଟିଏ ଭଳି କାନ୍ଦୁଥିଲା ସେ, ଯେମିତି ଅବଧ ଶିଶୁଟିଏ ତାର ପ୍ରକୃତ କଷ୍ଟଟା କ'ଣ ବୁଝି ନପାରି ଅସହାୟ ଭାବରେ କାନ୍ଦି ଉଠେ। ଯା, ସବୁ ସେ ବିଗାଡ଼ି ଦେଲା। ଏତେ ମାନସିକ ଦୃଢ଼ ପ୍ରସ୍ତୁତି ମୋର ପାଣି ଫଟକା ପରି ଲୀନ ହୋଇଗଲା ସେଇ କ୍ଷଣ। ନିଜତ୍ୱକୁ ଫେରୁଥିଲି ମୁଁ ଧୀରେ ଧୀରେ। ଚୁପଚାପ ସୁଧାର ପିଲାଟିଏ ନିଜ ଦୋଷକୁ ନେଇ ଅନୁତପ୍ତ ଭଙ୍ଗୀରେ ବସିଥିଲେ। କେତକୀର କାନ୍ଦ ବି ବନ୍ଦ ହୋଇସାରିଥିଲା ସେତେବେଳକୁ। ଦୁହେଁ ଦୁହିଁଙ୍କ ପ୍ରତି ଥିବା ଆବେଗ ସହ ସମ୍ପୂର୍ଣ୍ଣ ପରିଚିତ ହୋଇସାରିଥିଲେ ବି ନିଜ ନିଜ ପୃଥିବୀର ପ୍ରତିବନ୍ଧକକୁ ସ୍ୱୀକାର କରିନେଇ ସମ୍ପର୍କର ଏକ ଭିନ୍ନ ଦିଶାରେ ବାଟ ଚାଲିବାକୁ ସ୍ୱୀକାର କରିନେଇଥିଲୁ ଆମେ ଦୁହେଁ। କାହିଁକି ମୋ ଆବେଗର ଅନୁଭବକୁ ସ୍ୱୀକାର କଲା ନାହିଁ କେତକୀ? ଭଲ ପାଇବାର ପାଖୁଡ଼ା ପ୍ରତିଟି ପାଖୁଡ଼ା ଭୁଲୁଠିତ କରି ସେ କ'ଣ ସତରେ ଖୁସି ଅନୁଭବ କରୁଛି? ଯେତେ ଉଚ୍ଚଶିକ୍ଷିତ ହେଲେ ବି ସେ ସେଇ ପାରମ୍ପରିକ ଅନ୍ଧ ଚେତନା ଓ ଅବିଶ୍ୱାସ ବଳୟ ମଧ୍ୟରେ ନିଜକୁ ମୁକ୍ତ କରିପାରିଲା ନାହିଁ କେବେ। ତାଠୁ ପୁଣି ଭାବନାର ପ୍ରତିଦାନ ମୁଁ ଆଶା କରେ। ସେଦିନ ସେ ଘଟଣା ପରେ ବି ସେ ବହୁ ସମୟ ଧରି ବୁଲିଲା। ଶାନ୍ତି ସୁଧା ପାର୍କର ରୋମାଣ୍ଟିକ ପରିବେଶଠାରୁ ଆରମ୍ଭ କରି ବ୍ରିଜ୍ ସେଫାକର ନିରଳା ପରିବେଶ ଓ ନିମାଇ ଗୁପଚୁପ ଠେଲାଗାଡ଼ିଠାରୁ ବ୍ରିଲିଆନ୍ସ ଲାଇବ୍ରେରୀ ପର୍ଯ୍ୟନ୍ତ ସବୁଠି ସେ ତା ପ୍ରଗଳ୍ଭତାର ଶିଖର ଛୁଇଁ ମୋତେ ଖୁସି କରିବାକୁ ଚେଷ୍ଟା କରୁଥିଲା। ବେକାବୁ ମାନଙ୍କୁ ନିୟନ୍ତ୍ରଣରେ ରଖି ସ୍ୱର୍ଗତ୍ୟକ୍ତି କରୁଥିଲି। ତୋର ଏତେ କଷ୍ଟ କରିବା ଆବଶ୍ୟକ ନାହିଁ କେତକୀ, ସେହିସବୁ ଭାର ମୋତେ ଥରେ ତୁ ଦେଇଦେ, ମୋତେ ଥରେ ଅନୁମୋଦନ କର, ଦେଖିବୁ ମୋ ଭଳି ଦ୍ୱିତୀୟ କେହି ତୋତେ ମିଳିବେ ନାହିଁ। ସେଦିନ କୁସୁମପୁର ଲେଉଟିବା ବେଳକୁ ଅନେକ ଡେରି ହୋଇସାରିଥିଲା। ସେଦିନ କୁସୁମପୁରର ରାତି ଭାରି ନିଃସଙ୍ଗ ଓ ନିର୍ଜନ ଲାଗୁଥିଲା ମୋତେ। ଯଦିଓ ପାଖ ଚର୍ଚ୍ଚରୁ ମାତ୍ର ରାତି 9ଟାର ଆୱାଜ ଶୁଣିଥିଲି ଅଳ୍ପ କେଇ ମିନିଟ ତଳେ। ବାଇକ୍ରେ ଯାଉ ଯାଉ ସେଇ ରେଷ୍ଟ ସେଡ୍ ପାଖରେ ମୋ ଗତି ସ୍ୱତଃସ୍ଫୂର୍ତ୍ତ ଭାବରେ ଥିମେଇ ଯାଉଥିଲା। ଦୃଷ୍ଟି ଆପେ ଆପେ ଚାଲିଯାଉଥିଲା ସେଇ କେତକୀୟ ଛଡ଼ାକୁ, ଯେଉଁ ବୁଦା ପାଖରେ କେତକୀ ଅନେକବାର ଠିଆ ହୋଇ ମୋର ଦୃଷ୍ଟି ଆକର୍ଷଣ କରୁଥିଲା। ରୁମ୍ ଆଡ଼କୁ ଏକା ମୁହାଁ ଗାଡ଼ି ଛୁଟାଇଲି ମୁଁ। ସମସ୍ତ ଉଦ୍ବେଗରୁ ନିଜକୁ ମୁକ୍ତ କରିବା ପାଇଁ ଆଜି ଯେ କୌଣସି ଦମଦାର ୱେବ୍ ସିରିଜ୍ର ସର୍ଚ୍ଚ କରିବି ଅଥବା କୌଣସି ହିଟ୍ ମୁଭି ଦେଖିବି,
जदि से मुवि किंबा सीरीज देखु देखु सेठी केते किस निज कहानी रो किछटा मिले तबे मो घर सामनारे शांति माउसी ठिया होइथिबा देखि मो हतश्चयित होइगली। दोकान बंद होइ सारिथिबा आठटा बेलकु किंतु एठी एमिति अपेक्षा करि रहिबार माने कोन। पाखुकु जाइ धीर भावरे मु पचारिली माउसी कोन किछ असुविधा होइछि कि। नाही बाबू आज तुम बापा आसीथिले ढेर समय अपेक्षा करि फेरिगले। मु आश्चर्य होइगली बापा से पुणि हठात कोन किछ असुविधा होइछि मते तो फोन करि परथांते। सही कथा बाबू आपण को फोन सकाळ थारो स्विच ऑफ चमकी गली तांको कथा सुनि मु प्रकृत रे मो फोन स्विच ऑफ थिला कारण केतकिस अथवा मोर तर कोनोसी प्रकार व्याघात सृष्टि न होय सेति पई फोन जानि छणी मो स्विच ऑफ कर दे थिले। भारी व्यस्त हिंतले एई संध्या हेबा पर फेरि गले एटा देई गले आपनको देई छबा को या कहि बैग मो हाथ को बढ़े देला माउसी। तांक हाथरु बैग नेउ नेउ रूम रो ताला खोले भीतर को प्रवेश करी प्रथमे फोन टी को ऑन करिवा परे धड़ाधड़ नोटिफिकेशन रिसीव शब्द रे गुंजरित हला बेस किछि मुहूर्त। ओ माय गॉड अरे ऑफिशियल ट्रेनिंग पे लेटर आछि अथच मु पर दिन सुधा मत जाई योगदान करबा को पड़ी। बापा को फोन लगाई बहे सोधा खाइबा परे मोर सामान पैक करिबारे मु लागिला। नमस्कार दर्शक बंधु यही थिला कुसुमपुर केतकीर भाग 13। आशा करे आपण मानुके कहानी निश्चय भल लागिबो। हाँ दर्शक बंधु जदि आपण ई कहानी को आम बिरजाकृपा क्रिएशन माध्यम रे आपण सुनुछंती तबे आपण मानुके विनम्र अनुरोध आपण आम चैनल टी को सब्सक्राइब कर दियंतु एवं पाखरे थिबा बेल आइकन टी को दबाई दियंतु जतरा कि आम जहाँ भी कार्य अपलोड करिबो जेकोसी कार्य आम अपलोड करूँ ताकि प्रथम पहुँची। हाँ दर्शक बंधु ए कहानी जदि आपण मन को छुई थाए तबे आपण मैने निज पाखे न रखी आपणकर बंधु सांग साथी एम सहित सेयार कर दिंतु जहाँफल से मैंने कहानी मजा नहीं पारे। हाँ दर्शक बंधु ये कहानी को नहीं यदि आपणकर किसी मतामत दबारे थाए तबे आपणकर से बहुमूल्य सुचिंतित मतामत को आपण आम कमेंट्स बॉक्स को आसी आपण कमेंट्स लिखंतु जाद्वारा कि आम उपकृत हबु एवं आपणकर मतामत को जथेष्ट प्राधान्य देबु। आ ये कहानी को केमिति सरस सुंदर करी आहुरी भल भाव आपण मान पाखरे परिवेषण करा जाय परिबो ता प्रति मध्य जथेष्ट जत्नवान हबु। समय होइ जाय छी दर्शक बंधु मु ये कहानी को एठो विराम दे आपण मान पाखरु विदाय नेउची। उपस्थापक वैद्यनाथ पंडा जय जगन्नाथ जय मां बिरजा वंदे उत्कला जननी।